ଶକୁନ୍ତଳା ଦେଲା ବିଶ୍ୱାସରେ ଯଦି ଦୁଷ୍ମନ୍ତଙ୍କୁ ତାର ଦେହ ଶକୁନ୍ତଳା ଦେଲା ବିଶ୍ୱାସରେ ଯଦି ଦୁଷ୍ମନ୍ତଙ୍କୁ ତାର ଦେହ ତତେ ଭଲ ପାଇ ବିଶ୍ୱାସ କରିବା କୋଉ ପାପ ଥିଲା କହ ପ୍ରେମ ପାପ ନୁହେଁ ଏଇ କଥା ପରା ପୁରାଣରେ ଅଛି ଲେଖା କାହିଁକି ଦେଲୁ ତୁ ଧୋକା ହାୟ ରେ କାହିଁକି ଦେଲୁ ତୁ ଧୋକା ତତେ ଭଲ ପାଇ ଯଦି ତୋ ପାଇଁ ତତେ ଭଲ ପାଇ ଯଦି ତୋ ପାଇଁ ଦେଇଲି ଲକ୍ଷ୍ମଣ ରେଖା